ମାର ଆଉ ଟିକେ ପକା। ତେଲ ଅଧିକ ପକେଇଲେ କଣ ହେଲା ବାସିବ ଗ୍ୟାସ୍ ହବ ଟିକେ ତେଲ ଆଉ ଗୋରେ ଗୋଟା ପଟା ରଖିଥା ନା ଟିକେ ଗରମ ପାଣି ଟିକେ ଦେଇଦେଇ ପୁରା ମୁଣ୍ଡ ଫୁଣ୍ଡ ସବୁ ଫିଟି ଯାଇଛି କୁଆଡ଼େ ହବ ଆସିବ। ଫୁଟା ଲଙ୍କା ନେବ ମୁନା ଦଉନ ଲୁଣ ପଡ଼ିବ ଟିକେ ଅଛି ଡାଲ ନେବା ଅଛି ଦେବୁ କ'ଣ ଦେବୁ ଆଉ କେତେ ରାଜି